ଦେଖନ୍ତୁ ଆମେ ଯେତେବେଳେ ଏମଏଲଏ ପ୍ରଥମେ ହଉଥିଲେ ଆମକୁ ଯେତିକି ପଇସା ଆସେ ଯଦି 50ଟା ପଞ୍ଚାୟତରେ ପ୍ରତି ଗାଁରେ ବାଣ୍ଟିବୁ ତାହେଲେ 50,000 ଲେଖାଏଁ ଭାଗ ବି ପଡୁନଥିଲା। ଗୋଟେ ଗୋଟେ ପଞ୍ଚାୟତକୁ ଯଦି 50 ଲକ୍ଷ ଟଙ୍କା ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଅନୁମୋଦନ କଲେ ଆଜି ବିଭିନ୍ନ ଗାଁରେ ବିଭିନ୍ନ ଉନ୍ନତିମୂଳକ କାମ ହେବାରେ ସହାୟକ ହେବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଯେଉଁଥିରେ କି ସବୁ ବର୍ଗର ଲୋକମାନେ ଅତ୍ୟନ୍ତ ଖୁସି ଏବଂ ଆଜି ଆମ ନୟାଗଡ଼ ଜିଲ୍ଲାକୁ ବିଶେଷ କରି ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ 47 ଗୋଟି ପଞ୍ଚାୟତକୁ 50 ଲକ୍ଷ ହିସାବରେ 23,50,00,000 ଟଙ୍କା ଅନୁଦାନ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଗୋଟେ କଥା ହେଉଛି 5T ସଚିବ ଯେଉଁ ବିଭିନ୍ନ ପ୍ରକଳ୍ପ ପାଇଁ ନୟାଗଡ଼ ଜିଲ୍ଲାର ଘୋଷଣା କରିଛନ୍ତି। ଦେଖନ୍ତୁ ବିଭିନ୍ନ ପ୍ରକଳ୍ପ ପଇସା ଦିଆଯାଇଛି କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ମନ୍ଦିରମାନଙ୍କୁ ପଇସା ଦିଆଯାଇଛି ଯଥା ମା ଦକ୍ଷିଣକାଳୀ ମନ୍ଦିରକୁ 3,50,00,000 ଆମର ଜଗନ୍ନାଥ ମନ୍ଦିରକୁ 2,80,00,000 ଏବଂ ପ୍ରଭୁ ରଘୁନାଥଜୀଉ ମନ୍ଦିରକୁ 3,50,00,000 ଦୁତିକେଶ୍ୱର ଠାକୁରଙ୍କ ମନ୍ଦିରକୁ 1 କୋଟି ଟଙ୍କା ଏବଂ ଧବଳେଶ୍ୱର ମନ୍ଦିରକୁ 60 ଲକ୍ଷ ଟଙ୍କା जो अनुदान देइछिन्दी सेही थपे मध्य हामी कृतज्ञता प्रकाश करूछु।